जय जगन्नाथ। जगन्नाथ स्वामी नयन पथगामी भव तुमे। समस्त श्रद्धालु को मोर गोटे अनुरोध, से माने निजर दुई हाथ टेकी जगतर नाथ जगन्नाथ शरण बिंदुरे निजको समर्पित करी समर्पण भावरे कहतु जय जगन्नाथ। निश्चित भावे एक दुख कष्ट और जंत्रणा निश्चित भावे दूरे एवं मन को आनंद मिले। कारण करी कराओ थाए से ही ता बिना अन्य गति। आमे समस्ते जानिचंती जे जगतर ठाकुर काहार भी अमंगल करती। आमे किछि कथा सुनिबा पूर्व किछि कहानी जानिबा पूर्व आपण समस्त को अनुरोध ए भिडियोटी को लाइक सब्सक्राइब और शेयर करवा जमती भूली न जाए। आपण मानक स्नेह और भल पाइबारे ही आमको नुआ नुआ भिडियो करिबारे प्रेरणा मिलता है। तेणु आपणकर सहयोग आवश्यक निश्चित रही। तबे किछि कथा जानिबा। अन्य माने जहा भावन्तु बा करन्तु, तुमे कदापि तुमर पवित्रता नैतिकता व भगवत प्रेमर आदर्श को तले को खसाओ नहीं। जे भगवान को भल पाए ता पक्षरे अन्यर चतुरतारे भीत हेबार किछि नहीं। स्वर्गरे व मर्त्यरे पवित्रता ही सबुठारो महत्व व दिव्य शक्ति अटे। किए कहते ना स्वामी विवेकानंद। आमे आज स्वामी विवेकानंद विषय किछि बाणी शुणिले तो कहानी मध्य किछि शुणिबा। कहानीटी होछि दरिद्र देव भव। तो ए विषय में निश्चित भाव समस्त शुणा आवश्यक रही। आउ कहानी को जानिबा अन्य को प्रकाश करबा। स्वामी विवेकानंद जे गुरु थिले से होचंदी ठाकुर रामकृष्ण परमहंस। तांको मंदिर बा मठ निर्माण सकाशे तांकरी मठ निर्माण सकाशे अनेक श्रमिक काम करने को आसुथे। दिनकर घटना सेमानक मध्य जने कोष्टा नामक जने युवक थे। स्वामीजी कोष्टा को पाखुड़ू पाखक डाकी अति आदर रे कहले, तुमे माने एठारे काम करुच, एठारे ही खाइब। किंतु सेमानक मध्यरे कोष्टा कहला, आमे आपणक लुण खाइले
ଆମ ଜାତି ଚାଲିଛି। ଆପଣ ବଡ଼ ଲୋକ, ଆମେ ଆପଣଙ୍କ ଠାରୁ କିପରି ଖାଇବୁ ଆଉ କିପରି ଖାଇପାରିବୁ? ଏହାରେ ସ୍ୱାମୀଜୀ ଟିକେ ମୂର୍ଖୀ କହିଲେ, ଥଟ୍ଟା କରି କହିଲେ, ଆରେ ଲୁଣ ପକା ଖାଦ୍ୟ ନ ଖାଇଲେ ନାହିଁ, ତୁମେମାନେ ଲୁଣ ପକା ଖାଦ୍ୟ ନ ଖାଇଲେ ନାହିଁ, ଅଲଣା ଖାଦ୍ୟ ତୁମମାନଙ୍କ ଲାଗି ତିଆରି କରିବୁ, ଏଥର ଖାଇବ ତ? ଏଥିରେ କୋଷ୍ଟା ରାଜି ହେବ। ସ୍ୱାମୀଜୀଙ୍କ ଆଦର୍ଶରେ ମଠରେ ଶ୍ରମିକମାନଙ୍କ ଲାଗି ପୁରୀ, ତରକାରୀ, ଲଡ଼ୁ, ଦହି ଇତ୍ୟାଦି ପ୍ରସ୍ତୁତ କରାଗଲା। ଖାଉ ଖାଉ କୋଷ୍ଟା ସହ ଅନ୍ୟ ଶ୍ରମିକମାନେ ଆନନ୍ଦରେ କହିଲେ, ସ୍ୱାମୀଜୀ, ଏ ପ୍ରକାର ଖାଦ୍ୟ ଆମେ ଆଉ କେଉଁଠାରୁ କେବେ ପାଇବୁ ବା ପାଇନଥିଲୁ। ବାସ୍ତବରେ ଏତେ ସ୍ୱାଦିଷ୍ଟ ଖାଦ୍ୟ ସେମାନଙ୍କ ଜୀବନରେ ଖାଇବା କଷ୍ଟ ଥିଲା। ସ୍ୱାମୀଜୀ ସେମାନଙ୍କୁ ଭୋଜନ କରାଇବା ସମୟରେ କହିଲେ, ତୁମ୍ଭେମାନେ ନର ଆଉ ନାରାୟଣ, ଆଜି ମୁଁ ନର ରୂପୀ ନାରାୟଣଙ୍କୁ ଭୋଗ ଦେଇ ଧନ୍ୟ ହେଲି। ଏ କଥା କହୁ କହୁ ଆନନ୍ଦରେ ତାଙ୍କ ଆଖିରୁ ଲୁହ ଆସିଗଲା। ଅନ୍ୟ ସନ୍ନ୍ୟାସୀମାନଙ୍କୁ ପାଖକୁ ଡାକି କହିଲେ, ଦେଖ କେଡ଼େ ସରଳ ନିଷ୍କପଟ, ଏ ପ୍ରକାରର ସରଳ ନିଷ୍କପଟ ଲୋକ ହିଁ ମୁଁ କେବେ ଦେଖିନାହିଁ। ଯଦି ଆମେ ଏମାନଙ୍କୁ ଦୁଃଖ ଓ ଦରିଦ୍ରତାରୁ ମୁକ୍ତ କରି ନପାରିବା, ତେବେ ଗୌରିକ ବସ୍ତ୍ର ପିନ୍ଧି ସନ୍ନ୍ୟାସୀ ହେବାର କିଛି ମୂଲ୍ୟ ନାହିଁ। ପରହିତ ପାଇଁ ସର୍ବସ୍ୱ ଅର୍ପଣ ବାସ୍ତବରେ ସଚ୍ଚା ବା ଜଣେ ସନ୍ନ୍ୟାସୀମାନଙ୍କର କାମ। ଦେଖିଲେ ତ କିପରି ସ୍ୱାମୀଜୀ ଗୋଟେ ଦରିଦ୍ରଙ୍କୁ, ଯେଉଁମାନେ କି ଖାଇବା ପାଉନଥିଲେ, ସେମାନଙ୍କୁ ଖାଇବା ଦେଇ ସେମାନଙ୍କୁ ଦେବ ଭବର ପରିଚୟ ଦେଇଥିଲେ। ଠିକ୍ ସେଇଭଳି ଆମେ ପ୍ରତିଦିନ ଆମ ଘରକୁ ଦେବତା ଆସନ୍ତି ଆଉ ଯାଆନ୍ତି ମଧ୍ୟ। ତେଣୁ କାହାକୁ କିଛି କହିବା ପୂର୍ବରୁ ଥରେ ଭାବନ୍ତୁ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି ତ? କହିବାରେ କିଛି ଅସୁବିଧା ନଥାଏ, କିନ୍ତୁ ଆପଣ କହିବା କଥାଟି ଯଦି ଅନ୍ୟକୁ କଷ୍ଟ ଦିଏ, ତାହେଲେ ସେଇ କଥାଟି ବା ସେହି ବାର୍ତ୍ତାଟି ଦେବଭାବର ପରିଚୟ ନଥାଏ, କାରଣ ସେଥିରେ ଅହଙ୍କାର ଲୁଚି ରହିଛି। ଲୋକ ଦେଖାଣିଆ ଦେବା ସତରେ ଗୋଟିଏ ଅହଙ୍କାର ହିଁ ଅଟେ। ତେଣୁ ମନରୁ ଭାବରୁ ସମର୍ପଣ କରନ୍ତୁ ଏବଂ କାହାକୁ ବି କେବେ ତୁଚ୍ଛ ଭାବନ୍ତୁ ନାହିଁ। ସେଇ ତୁଚ୍ଛ ଶରୀରରେ ଭଗବାନ ଆସିଥାନ୍ତି। ତେଣୁ ଦରିଦ୍ର ହୋଇଥିଲେ ମଧ୍ୟ ତାଙ୍କ ପାଖରେ ଭଗବାନ ରହିଥାନ୍ତି। ତାଙ୍କୁ ଆମେ ଯାହା ଦେବା, ସ୍ନେହର ସହ ଯଦି ଆମେ ଦେବା, ଭାବର ସହ ଯଦି ଆମେ ଦେବା, ଆଉ ନିଜ ମନରୁ ଯଦି ଦେବା, ନିଶ୍ଚିତ ତାହା ତାକୁ ଅମୃତ ସଦୃଶ ଲାଗିବ ଆଉ ଆମକୁ ଆନନ୍ଦ ଲାଗିବ।
ତାହା ହିଁ ପ୍ରକୃତ ଭଲ ପାଇବା ଭଗବାନଙ୍କ ପାଖରେ ରହିଛି ବୋଲି ଭାବିବ। ଏଇ କଥାଟିକୁ କହି ମୋ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।